ବନ୍ଧୁଗଣ, ମୁଁ ଆଜି ଆପଣଙ୍କ ନିକଟକୁ ନେଇ ଆସିଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ଚାଲନ୍ତୁ ଜାଣିବା, କେଉଁ ବାରରେ ଯାତ୍ରା କଲେ କ'ଣ ହୁଏ ଓ କ'ଣ ଦାନ କଲେ କି ଫଳ ମିଳେ। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛୁ, ଯଦି ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ସର୍ବପ୍ରଥମେ ଜାଣିବା, କ'ଣ ଦାନ କଲେ କ'ଣ ମିଳେ। ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ହୁଏ। ଧାନ ଦାନ କଲେ ସୌଭାଗ୍ୟ ବୃଦ୍ଧି ହୁଏ। ଜଳ ଦାନ କଲେ ମହିମା ବଢ଼େ। ଦୀପ ଦାନ କଲେ ଆଖି ତେଜିଆନ ହୁଏ। ସୁନା ଦାନ କଲେ ଆୟୁ ବଢ଼େ। ରୂପା ଦାନ କଲେ ଭୂଷଣ ବୃଦ୍ଧି ହୁଏ। ଗୋଦାନ କଲେ ପାପରୁ ମୁକ୍ତି ମିଳେ। ଅନ୍ନ ଦାନ କଲେ ସୁଖ ବୃଦ୍ଧି ହୁଏ। ବସ୍ତ୍ର ଦାନ କଲେ ପରିବାରରେ ସୁଖ ବଢ଼େ। ଶଯ୍ୟା ଦାନ କଲେ ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତି ହୁଏ। ଭୂମି ଦାନ କଲେ ଗୃହ ଲାଭ ହୁଏ। ବିଦ୍ୟା ଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୁଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ବିଷୟଟି, କେଉଁ ବାରରେ ଯାତ୍ରା କଲେ କ'ଣ ହୁଏ। ରବିବାରରେ ପୂର୍ବ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ସୋମବାରରେ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ମଙ୍ଗଳବାରରେ ଦକ୍ଷିଣ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ବୁଧବାର ଓ ଗୁରୁବାରରେ ଉତ୍ତର ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଶୁକ୍ରବାରରେ ପୂର୍ବ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଶନିବାରରେ ଦକ୍ଷିଣ ଓ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ପ୍ରତିପଦାରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଦ୍ୱିତୀୟାରେ ଯାତ୍ରା କଲେ ସକଳ ଶୁଭ ହୁଏ। ତୃତୀୟାରେ ଯାତ୍ରା କଲେ କାର୍ଯ୍ୟରେ ସଫଳତା ମିଳେ। ଚତୁର୍ଥୀରେ ଯାତ୍ରା କଲେ ଅର୍ଥହୀନ ହୁଏ। ପଞ୍ଚମୀରେ ଯାତ୍ରା କଲେ ସର୍ବଶୁଭ ହୁଏ। ଷଷ୍ଠୀରେ ଯାତ୍ରା କଲେ ଦୁଃଖ ଓ କ୍ଲେଶ ବଢ଼େ। ସପ୍ତମୀରେ ଯାତ୍ରା କଲେ ଅର୍ଥ ପ୍ରାପ୍ତି ହୁଏ। ଅଷ୍ଟମୀରେ ଯାତ୍ରା କଲେ ଦେହ ପୀଡ଼ା ହୁଏ ଓ ରୋଗଜାତ ହୁଏ। ନବମୀରେ ଯାତ୍ରା କଲେ ପ୍ରାଣ ପୀଡ଼ା ହୁଏ, ଯାତ୍ରାକାଳୀନ ଅଶୁଭ ହୁଏ। ଦଶମୀରେ ଯାତ୍ରା କଲେ ଅର୍ଥ ପ୍ରାପ୍ତି ହୁଏ। ଏକାଦଶୀରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଦ୍ୱାଦଶୀରେ ଯାତ୍ରା କଲେ ବୃଥା ଅର୍ଥ ବ୍ୟୟ ହୁଏ। ତ୍ରୟୋଦଶୀରେ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଚତୁର୍ଦ୍ଦଶୀରେ ଯାତ୍ରା କଲେ ମନାନ୍ତର ହୁଏ। ଅମାବାସ୍ୟାରେ ଯାତ୍ରା କଲେ ଦୁଃଖ ବୃଦ୍ଧି ହୁଏ। ପୂର୍ଣ୍ଣମୀରେ ଯାତ୍ରା କଲେ ସବୁ ଅଶୁଭ ହୁଏ।